କୋଡ଼ିଏତମ ଐତିହାସିକ ବଲାଙ୍ଗୀର ଲୋକ ଉତ୍ସବ ଉଦ୍ଘାଟିତ। ବିଂଶତମ ବଲାଙ୍ଗୀର ଲୋକ ଉତ୍ସବ ଐତିହାସିକ କୌଶଳ କଳାମଣ୍ଡପଠାରେ ଉଦ୍ଘାଟିତ ହୋଇଯାଇଛି। ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳଙ୍କ ଦ୍ୱାରା ମଞ୍ଚ ପୂଜା ସମ୍ପୂର୍ଣ୍ଣ ହୋଇଥିଲା। କଳାମଣ୍ଡପ ପଡ଼ିଆଠାରୁ ଏକ ସାଂସ୍କୃତିକ ଶୋଭାଯାତ୍ରା ବାହାରି ବଲାଙ୍ଗୀର ସହର ପରିକ୍ରମା କରିଥିଲା। ସନ୍ଧ୍ୟାରେ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂହଦେଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦର୍ଶନୀୟ ପଲ୍ଲୀଶ୍ରୀ ମେଳା ଉଦ୍ଘାଟନ କରିଥିଲେ। ସାଂସ୍କୃତିକ ସଭାରେ ମୁଖ୍ୟ ଅତିଥିଙ୍କ ସହିତ ଲୟସିଂହା ବିଧାୟକ ଡକ୍ଟର ମୁକେଶ ମହାଲିଂ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଭାରତୀ ମହାନନ୍ଦ, ଆରକ୍ଷୀ ଅଧୀକ୍ଷକ ମାଣିକର ସନ୍ଦୀପ ସମ୍ପତ, ପଦ୍ମଶ୍ରୀ ବିଦ୍ୟା ବାଚସ୍ପତି ଡକ୍ଟର ଶ୍ରୀନିବାସ ଉଦ୍ଗାତା ଓ ନାଟ୍ୟଭୂଷଣ ଜଗଦାନନ୍ଦ ଛୁରିଆ ପ୍ରମୁଖ ମଞ୍ଚାସୀନ ଥିଲେ। ବର୍ଷା ବାଧା ସୃଷ୍ଟି ସତ୍ତ୍ୱେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଦୁଲୁକିଲା କୌଶଳ କଳାମଣ୍ଡପ ପଡ଼ିଆ। ବଲାଙ୍ଗୀରରୁ ଶ୍ରୀମନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।